ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପାଲେଖାମୁଣ୍ଡିର ସହକାରୀ ବନ ସଂରକ୍ଷକ ସୌମ୍ୟ ରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର 26 ଦିନ ପରେ ଅଭିଯୁକ୍ତଙ୍କୁ ଗିରଫ ନ କରାଯାଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏଥିପାଇଁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ସହିତ ମଧ୍ୟ ନବୀନ ନିବାସ ଆଗରେ ସୌମ୍ୟଙ୍କ ପରିବାର ଲୋକେ ଆତ୍ମହତ୍ୟା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଜଙ୍ଗଲ ମନ୍ତ୍ରୀଙ୍କୁ ବରଖାସ୍ତ କରିବା ସହିତ ବନଖଣ୍ଡ ଅଧିକାରୀଙ୍କୁ ନିଲମ୍ବନ କଲେ ସବୁ ସତ୍ୟ ମିଳିପାରିବ। ମନ୍ତ୍ରୀ ଓ ବନଖଣ୍ଡ ଅଧିକାରୀଙ୍କ ଭୟରେ ତଳିଆ କର୍ମଚାରୀ ତଥ୍ୟ ପ୍ରକାଶ କରିପାରୁନାହାନ୍ତି ବୋଲି ଯେଉଁ ରହିଛନ୍ତି ବାପା ଅଭିରାମ ମହାପାତ୍ର ସୌମ୍ୟଙ୍କର ଅଭିଯୋଗ କରିଛନ୍ତି। ପୁଲିସ ତଦନ୍ତର ଚାର୍ଜସିଟ୍ ଦେବା ପରେ ଆମେ ନ୍ୟାୟ ପାଇବା ପାଇଁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ସୌମ୍ୟ ସମସ୍ତଙ୍କର ପୁଅ, ତାକୁ ନ୍ୟାୟ ଦେବା ପାଇଁ ସମସ୍ତେ ବାହାରନ୍ତୁ ବୋଲି ସୌମ୍ୟଙ୍କ ମା ମଧ୍ୟ ଯେଉଁ ତୁଳସୀ ମହାପାତ୍ର ରହିଛନ୍ତି ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି। ଏହା ସହିତ ମଧ୍ୟ ନ୍ୟାୟ ଦାବିରେ ଆମେ କହିପାରିବା ସୌମ୍ୟଙ୍କ ବାପା ମା ଯିଏ ରହିଛନ୍ତି ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀ ସମେତ ଅନ୍ୟ ଅଧିକାରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। କାରଣ ଯଦି ସେ ଓଡ଼ିଶାରୁ ନ୍ୟାୟ ନ ପାଇବେ ତା ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀ କହିବା ତାଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଓ ତାଙ୍କ ପର୍ଯ୍ୟନ୍ତ ମଧ୍ୟ ଯିବେ ବୋଲି ଆଶା ରଖିଛନ୍ତି। କାରଣ ଯଦି ତାଙ୍କୁ ନ୍ୟାୟ ନ ମିଳେ ତଦନ୍ତ ନାଁରେ ବିଳମ୍ବ କରାଯାଇଛି। ବିଦ୍ୟାଭାରତୀ ଅନ୍ୟମାନଙ୍କ ଉପରେ ନରହତ୍ୟା ଦଫା ଲାଗିଥିବା ବେଳେ ପୁଲିସ ତାଙ୍କୁ ହେପାଜତରେ ନେଇ ତଦନ୍ତ କରୁ ବୋଲି ସେ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ ଜୁଲାଇ 13 ତାରିଖରେ ପୋଡ଼ି ହୋଇଯାଇ ମୃତ୍ୟୁ ଘଟିଥିବା ସୌମ୍ୟଙ୍କର ଆଜିକୁ 26 ଦିନ ପରେ ମଧ୍ୟ ପୁଲିସ ଆଜି ପର୍ଯ୍ୟନ୍ତ 25ରୁ ଅଧିକ ଠାରୁ ବୟାନ ରେକର୍ଡ କରିଥିଲେ ମଧ୍ୟ 6 ଜଣଙ୍କୁ ଜେରା କରିଛି। ବିଦ୍ୟାଭାରତୀଙ୍କୁ 12ଟି ପ୍ରଶ୍ନ ପଚାରିଥିଲା ବେଳେ ମୃତ୍ୟୁ ପରେ 2 ଜଣଙ୍କର ଚିଠି ଓଡ଼ିଓକୁ ନେଇ ଏବେ ବି ପୁଲିସ ତନାଘନା କରିଛି। ସୌମ୍ୟଙ୍କ ମୃତଦେହ ବ୍ୟବଚ୍ଛେଦ ତଥ୍ୟର 55% ପୋଡ଼ିଯିବା ଓ ଖାଲି ପେଟରେ ରହିବା ଘଟଣାକୁ ରହସ୍ୟମୟ କରିଛି। ନିଶ୍ଚିତ ଭାବରେ ଆମେ ବହୁତ ବଡ଼ ଘଟଣା କହିପାରିବା, ଯେଉଁଟା 26 ଦିନ ହୋଇଗଲାଣି, ଯେଉଁଟା ପୁଲିସ ବର୍ତ୍ତମାନଙ୍କର ଟିକେ ବି ସୁରାଗ ପାଉନାହିଁ, ବହୁତ କିଛି ତନାଘନା ଚଲେଇଛି। ତ ବର୍ତ୍ତମାନ ସୁଦ୍ଧା ଆଉ କେବେ ନ୍ୟାୟ ମିଳିବ ଆମେ ସୌମ୍ୟଙ୍କ ପରିବାରଙ୍କ କଥା କହିବା, ସେମାନେ ନବୀନ ପଟ୍ଟନାୟକଙ୍କୁ ଆମେ କହିପାରିବା, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ତା ସହିତ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ସୌମ୍ୟଙ୍କ ମା ଯିଏ ରହିଛନ୍ତି ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ପୁଅ ମୋର ଏକା ନୁହେଁ, ପୁରା ଓଡ଼ିଶାର ସେ ପୁଅ, ତ ଆପଣ ନିଶ୍ଚିତ ଭାବରେ ବୁଝନ୍ତୁ, ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ନିଶ୍ଚିତ ଭାବରେ ବହୁତ ଜଣ ଗୋଟେ ମାଆର କୁହ, ତ ସାରା ଓଡ଼ିଶାବାସୀ ଆକୁ ନିଶ୍ଚିତ ଭାବରେ ଶୁଣିବା ଦରକାର, ତାଙ୍କ ଘରକୁ ନିଶ୍ଚିତ ଭାବରେ ଶୀଘ୍ର ହିଁ ନ୍ୟାୟ ଦେବା ଦରକାର। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।